ହେଲେ କାହିଁକି ମାତା ପାର୍ବତୀ ସମ୍ପୂର୍ଣ୍ଣ ବିଶ୍ୱ ଓ ମହାଦେବଙ୍କୁ ଗିଲି ଦେଇଥିଲେ? ଦେଖନ୍ତୁ, ମାତା ପାର୍ବତୀଙ୍କ ନିୟମ ଥିଲା କି ସେ ସବୁବେଳେ ମହାଦେବଙ୍କ ଅଇଁଠା ଛାଡ଼ି ଯାଇଥିବା ଖାଦ୍ୟ ଖାଉଥିଲେ ଓ ମହାଦେବ ମଧ୍ୟ ମାତା ପାର୍ବତୀଙ୍କ ପାଇଁ ତାଙ୍କ ଥଲିରେ ଖାଇବା ଛାଡ଼ି ଦେଉଥିଲେ। ହେଲେ ଦିନେ ଭଗବାନ ବିଷ୍ଣୁଙ୍କ କହିବା ଦ୍ୱାରା ଭଗବାନ ଶିବ ଥାଳିର ସମ୍ପୂର୍ଣ୍ଣ ଖାଦ୍ୟ ନିଜେ ଖାଇଦେଲେ ଓ ମାତା ପାର୍ବତୀଙ୍କ ପାଇଁ ଛାଡ଼ି ନଥିଲେ। ଠିକ୍ ସେହିଦିନ ମାତା ପାର୍ବତୀଙ୍କୁ ବହୁତ ଜୋରରେ ଭୋକ ହେଲା ଓ ସେ ଯେତେବେଳେ ଥାଲିକୁ ଦେଖିଲେ ଥାଲି ଖାଲି ହୋଇଥିଲା, ଯାହା ଦେଖି ମାତା ପାର୍ବତୀ ବ୍ୟାକୁଳ ହୋଇଗଲେ ଓ ଶିବଙ୍କ ପାଖକୁ ଧାଇଁଲେ। ହେଲେ ଭଗବାନ ଶିବ ଧ୍ୟାନମଗ୍ନରେ ଥିଲେ, ତେଣୁ ସେ ମାତା ପାର୍ବତୀଙ୍କ କୌଣସି କଥା ଶୁଣିଲେ ନାହିଁ କି କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ନାହିଁ। ସେହି କ୍ଷଣି ମାତା ପାର୍ବତୀ ଭୋକ ଓ କ୍ରୋଧରେ ମହାଦେବଙ୍କୁ ହିଁ ଗିଳିଦେଲେ। ତୃପ୍ତି ତ ମିଳିଲା, ହେଲେ ସେ ବିଧବାରେ ପରିଣତ ହୋଇଗଲେ। ଏହା ଦେଖି ସେ ପଶ୍ଚାତାପ କଲେ। ହେଲେ ଯେତେବେଳେ ଶିବ ତାଙ୍କ ପାଟିରୁ ବାହାରିଲେ, ସେତେବେଳେ ମାତା ପାର୍ବତୀ ତାଙ୍କର ବାସ୍ତବିକ ରୂପକୁ ଆସିଲେ। ମହାଦେବ ହସିଲେ ଓ କହିଲେ, ଏହା କୌଣସି ଭୁଲ ନୁହେଁ, ଏହା ମୋର ଲୀଳା ଥିଲା। ଏହି ଦିନଠାରୁ ପାର୍ବତୀଙ୍କ ସେହି ଭେଷକୁ ଧୂମାବତୀ ଦେବୀ ବୋଲି କୁହାଗଲା।